କେଉଁଟି କ୍ରିୟାହୀନ ରୂଢ଼ି? ଏ. କାଠିକର ପାଠ। ବି. କପାଳ ଫାଟିବା। ସି. କାନରେ ହାତ ଦେବା। ଡି. ଦାଉ ସାଧିବା। ଉତ୍ତର ହେଉଛି ଏ. କାଠିକର ପାଠ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଏ. ବଣ ବିଛୁଆତି। ବି. ହୁଙ୍କା ପିଠା। ସି. ବାଆକୁ ବତା। ଡି. ଦଫାରଫା କରିବା। ଉତ୍ତର ହେଉଛି ଡି. ଦଫାରଫା କରିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ କଥାଟି ବୋଝ ଉପରେ ନଳିତା ବିଡ଼ାକୁ ବୁଝାଉଛି? ଏ. ଘୋର ଶତ୍ରୁତା। ବି. କଷ୍ଟ ଉପରେ କଷ୍ଟ। ସି. ବୋଝ ମୁଣ୍ଡାଇ ନ ପାରିବା। ଡି. ବିପଦରେ ପକାଇବା। ଉତ୍ତର ହେଉଛି ବି. କଷ୍ଟ ଉପରେ କଷ୍ଟ। ନେକ୍ସଟ କ୍ୱେଶ୍ଚନ୍, ଶ୍ୱାପଦ କଥାଟି କାହାକୁ ବୁଝାଉଛି? ଏ. ବ୍ୟାଘ୍ର। ବି. ହରିଣ। ସି. ଡାଇନୋସର। ଡି. ଜେବ୍ରା। ଠିକ୍ ଉତ୍ତର ହେଉଛି ଏ. ବ୍ୟାଘ୍ର। କେଉଁଟି ପବନର ଅର୍ଥକୁ ବୁଝାଉ ନାହିଁ? ଏ. ଅନିଲ। ବି. ସମୀର। ସି. ବାତ। ଡି. ଅନଳ। ଉତ୍ତର ହେଉଛି ଡି. ଅନଳ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶେଷଣ ପଦ? ଏ. ପଣ୍ଡିତ। ବି. ପଣ୍ଡିତଗଣ। ସି. ପାଣ୍ଡିତ୍ୟ। ଡି. ପଣ୍ଡିତିଆମି। ଠିକ୍ ଉତ୍ତର ହେଉଛି ଏ. ପଣ୍ଡିତ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ଲେଖ। ଏହାର ଠିକ୍ ଉତ୍ତର ହେଉଛି ସି ରେ ଯେଉଁ ଲେଖା ହେଇଛି ଶିକ୍ଷୟିତ୍ରୀ। ଗୌରବର ବିଶେଷଣ ପଦ। ଏ. ଗାରିମା। ବି. ଗରିମା। ସି. ଗୁରୁତ୍ୱ। ଡି. ଗୁରୁ। ଠିକ୍ ଉତ୍ତର ହେଉଛି ଡି. ଗୁରୁ। ନେକ୍ସଟ କ୍ୱେଶ୍ଚନ୍, ନିର୍ଘୋଷ ଶବ୍ଦଟିର ଅର୍ଥ କେଉଁଟି? ଏ. ଘୋଷଣା କରିବା। ବି. ଖୁବ୍ ଜୋରରେ ଶବ୍ଦ। ସି. ଉଚ୍ଚ ସ୍ୱରରେ କ୍ରନ୍ଦନ। ଡି. ଘୋଷଣା ନ କରିବା। ଏହାର ଠିକ୍ ଉତ୍ତର ହେଉଛି ବି. ଖୁବ୍ ଜୋରରେ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ବୁଦ୍ଧଦେବ ନିଷ୍କାମ ତପସ୍ୟା କରୁଥିଲେ ରେଖାଙ୍କିତ ଶବ୍ଦଟି କେଉଁ ଦୁଇଟି ଶବ୍ଦର ମିଳନରେ ଗଠିତ ହୋଇଛି? ଏ. ନିଃ ଯୋଗ କାମ। ବି. ନିସ୍ ଯୋଗ କାମ। ସି. ନିସ୍ ଯୋଗ କାମ। ଡି. ନିଃ ଯୋଗ ସକାମ। ଏହାର ଠିକ୍ ଉତ୍ତରଟି ହେଉଛି ଏ. ନିଃ ଯୋଗ କାମ। ନେକ୍ସଟ, ବନାନ ଦୃଷ୍ଟିରୁ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେଉଛି ଏ ରେ ଲେଖା ହେଇଥିବା ବୃହତ୍ତମ। ନେକ୍ସଟ କ୍ୱେଶ୍ଚନ୍, ସାପଟା କି ଭୟଙ୍କର ଦିଶୁଛି? ଏହା କି ପ୍ରକାର ବାକ୍ୟ? ଏ. ପ୍ରଶ୍ନସୂଚକ। ବି. ବିବୃତ୍ତି ସୂଚକ। ସି. ଆଦେଶ ସୂଚକ। ଡି. ବିସ୍ମୟ ସୂଚକ। ଏହାର ଉତ୍ତର ହେଉଛି ଡି. ବିସ୍ମୟ ସୂଚକ। ବିଶେଷଣ ପଦଟିକୁ ବାଛି ଲେଖ। ଏ. ସମାଧାନ। ବି. ଉପବନ। ସି. ଅଚେତନ। ଡି. ଯୋଗଦାନ। ଏହାର ସଠିକ୍ ଉତ୍ତର ହେଉଛି ସି. ଅଚେତନ। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାଶ କାଲ ମା ଜାଣେ ଶୂନ୍ୟସ୍ଥାନ ପୂରଣ କର। ଏ. ଚାଲ କଥା। ବି. କାଲଠାର। ସି. କାଲର ଖାଇବା। ଡି. କାଲ କ'ଣ କରୁଛି? ଏହାର ଠିକ୍ ଉତ୍ତର ହେଉଛି କାଲଠାର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅଲଗା? ଏ. ପାପ ପୁଣ୍ୟ। ବି. ଭଲ ମନ୍ଦ। ସି. ଦୁଃଖ ସୁଖ। ଡି. ଛନ୍ଦାଛନ୍ଦି। ଠିକ୍ ଉତ୍ତର ହେଉଛି ଡି. ଛନ୍ଦାଛନ୍ଦି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅଲଗା? ଏ. ଖେଳ କସରତ। ବି. ଗପସପ। ସି. ଅଧାଅଧି। ଡି. ବାସନ କୁସନ। ଠିକ୍ ଉତ୍ତର ହେଉଛି ଏ. ଖେଳ କସରତ। ନେକ୍ସଟ କ୍ୱେଶ୍ଚନ୍, ଦୋଷୀ ଓଲଟା ଅର୍ଥରେ କ'ଣ ହେବ? ଏ. ନିର୍ଦୋଷୀ। ବି. ନିର୍ଦ୍ଦୋଷୀ। ସି. ନିର୍ଦ୍ଦୋଷ। ଡି. ଦୋଷହୀନ। ସଠିକ୍ ଉତ୍ତର ହେଉଛି ସି. ନିର୍ଦ୍ଦୋଷ। ନେକ୍ସଟ କ୍ୱେଶ୍ଚନ୍, ଶୁଣିବା ଶବ୍ଦଟିର ମିଶ୍ର କ୍ରିୟା ରୂପ କେଉଁଟି? ଏ. ଶ୍ରବଣ କରିବା। ବି. ଶୁଣାଶୁଣି କରିବା। ସି. ଶ୍ରବଣଶୀଳ ହେବା। ଡି. ଶୁଣି ମନେ ରଖିବା। ଏହାର ସଠିକ୍ ଉତ୍ତର ହେଉଛି ଏ. ଶ୍ରବଣ କରିବା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଆଦେଶ ସୂଚକ ବାକ୍ୟ? ଏ. ଲେଖାଟି ସୁନ୍ଦର ହୋଇଛି। ବି. ମନ ଦେଇ ପାଠ ପଢ଼। ସି. ତୁମେ କାଲି ଆମ ଘରକୁ ଆସିବ କି? ଡି. ଚୁଡ଼ିଟି କି ସୁନ୍ଦର ହୋଇଛି।
ଏହାର ସଠିକ୍ ଉତ୍ତର ହେଉଛି ମନ ଦେଇ ପାଠ ପଢ଼। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅଲଗା ଅର୍ଥ ବୁଝାଉଛି? ଏ ପୂର୍ବତନ, ବି ପ୍ରାକ୍ତନ, ସି ଅଧୁନାତନ, ଡି ପୁରାତନ।